ଟଏଲେଟ୍ ଫ୍ଲସ୍ରେ ଟଙ୍କା, କାର୍ ଡୋର୍ ଭିତରେ ଟଙ୍କା। ଖାଲି ଫାର୍ମ ହାଉସ୍ ହୋଇଛି 8 ଏକରରେ, ଆଉ ତା ଭିତରେ ମନୋରଞ୍ଜନ ସାଙ୍ଗକୁ ଭଳିକି ଭଳି ଯିବ। ଖାଲି ସେତିକି ନୁହେଁ, କୋଉଠି ପ୍ଲଟ୍ ତ କୋଉଠି ଫ୍ଲାଟ୍, ରେଞ୍ଜର ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେଲ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଶେଷରେ ଟଏଲେଟ୍ ଫ୍ଲସ୍ ଟାଙ୍କିକୁ ବି ଛାଡ଼ି ନାହାନ୍ତି ବାବୁ, ଯୋଉଠି ପାଇଛନ୍ତି ସେଠି ଟଙ୍କା ବିଡ଼ା ବିଡ଼ା ଭର୍ତ୍ତି କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଏପଟେ ବି ଦେଖନ୍ତୁ କେତେ କାଟସାଦିର ସହ ଗାଡ଼ି ଡୋର୍ ଭିତରେ ଟଙ୍କା ଲୁଚା ଯାଇଛି। ବାବୁ ଭାବିଥିଲେ ଏଇ ଲେବୁଲର ଚାଲାକିକୁ ଭିଜିଲାନ୍ସ ଅଧିକାରୀ ଧରିପାରିବେନି, କିନ୍ତୁ ବାବୁଙ୍କର ଏଇ ଚାଲାକି କିଛି କାମ ଦେଇନଥିଲା। ରେଞ୍ଜରଙ୍କ ଲାଟ୍ରିନ୍ ଖୋଲି ଟଏଲେଟ୍ ଫ୍ଲସ୍ ଟାଙ୍କିରୁ ବି ଟଙ୍କା ବିଡ଼ା ବାହାର କରି ଆଣିଥିଲେ ଭିଜିଲାନ୍ସ ଅଧିକାରୀ। ଖାଲି ସେତିକି ନୁହେଁ, ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଆଠଗଡ଼ରେ 8 ଏକରର ବିଳାସପୂର୍ଣ୍ଣ ବିରାଟ ଫାର୍ମ ହାଉସ୍ ଦେଖି ଚକିତ ହୋଇଥିଲା ଭିଜିଲାନ୍ସ ଟିମ୍। ପାର୍କଠୁ ବଡ଼ ଫାର୍ମ ହାଉସ୍ ଅଞ୍ଚଳକୁ ଅତି ସୁନ୍ଦର ଭାବରେ ସଜା ଯାଇଛି। ଫାର୍ମ ହାଉସ୍ରେ ଥିଲେ ମୟୂର, ଠେକୁଆ, ଶୁଆ, ବତକ ଭଳି ଅନେକ ଜୀବଜନ୍ତୁ। ଖାଲି ସେତିକି ନୁହେଁ, ମନୋରଞ୍ଜନ ପାଇଁ ମଧ୍ୟ ଫାର୍ମ ହାଉସ୍ରେ ବ୍ୟାପକ ବ୍ୟବସ୍ଥା କରିଥିଲେ ବାବୁ। ଫାର୍ମ ହାଉସ୍ ମଝିରେ ଥିଲା ଭ୍ୟୁ ପଏଣ୍ଟ, ଥକା ମେଣ୍ଟାଇବା ପାଇଁ ଆଉ ଝୁଲିବା ପାଇଁ ରହିଥିଲା ବିଳାସପୂର୍ଣ୍ଣ ଦୋଳି, ପିଲାଙ୍କ ଖେଳିବା ପାଇଁ କେତେ କ'ଣ ଉପକରଣ, ଏହାଛଡ଼ା ମର୍ଣ୍ଣିଂ ୱାକ୍ କରିବାକୁ ରାସ୍ତା, ଆଉ ସେଇ ରାସ୍ତା କଡ଼ରେ ରହିଥିଲା ସୁନ୍ଦର ସୁନ୍ଦର ମାର୍ବଲ ମୂର୍ତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ରେଞ୍ଜର ବିଭୁଦାନନ୍ଦଙ୍କ ଫାର୍ମ ହାଉସ୍ରେ ଏହିସବୁ ଜିନିଷ ଦେଖିବାକୁ ମିଳିଥିଲା। ତେବେ ଆଜି ସକାଳେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜରଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବିଭୁଦାନନ୍ଦଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଞ୍ଜର ବାବୁଙ୍କ ଢେଙ୍କାନାଳ ରତ୍ନ ବଜାରରେ ଥିବା 3 ମହଲା ଘର, ବୀରକିଶୋରପୁରରେ ଥିବା ପୈତୃକ ଘର, ଢେଙ୍କାନାଳରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ଅଫିସ୍ ଓ ଚାମ୍ବର, ଢେଙ୍କାନାଳର ସରକାରୀ କ୍ୱାର୍ଟର୍ସ ଓ ଭୁବନେଶ୍ୱର ଜିଜିପି କଲୋନୀରେ ଥିବା ଫ୍ଲାଟ୍ରେ ବି ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉରେ 6 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ସମେତ ଅନେକ ଅଧିକାରୀ ସାମିଲ ହୋଇଥିଲେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।